ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ତରଫରୁ। ଆଜି ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଉଛି। ଦେଖ, ଆପଣମାନେ ଜାଣିଥିବେ, ଏବେ ବି ଥମ୍ବନେଲ୍ ଆପଣମାନେ ଦେଖି ସାରିଥିବେ ଯେ ସୁଭଦ୍ରା ଯୋଜନା ଗୋଲମାଲ। ଗୋଲମାଲ କ'ଣ ପାଇଁ କହୁଛି ଦେଖ, ଆପଣମାନେ ଜାଣିଥିବେ ଏବେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଲୋକମାନଙ୍କୁ ମିଳିଗଲାଣି। ପ୍ରଥମ ପର୍ଯ୍ୟାୟ ଆପଣମାନେ ଜାଣିଥିବେ 17 ତାରିଖରେ ମିଳିଲା ପ୍ରଥମ ପର୍ଯ୍ୟାୟ, ତାପରେ 9 ତାରିଖରେ ମିଳିଲା ସେକେଣ୍ଡ ପର୍ଯ୍ୟାୟ, ଏବେ 24 ତାରିଖରେ ମିଳିଲା ତୃତୀୟ ପର୍ଯ୍ୟାୟ। ଦେଖ, ସବୁଠୁ ବଡ଼ ଗୋଲମାଲ ହେଲା କ'ଣ, ଆପଣମାନେ ଜାଣିଥିବେ ଯଦି ଆମେ ପିଏମ୍ କିଷାନ ନାଁ ଧରିବା, ଯେଉଁଟା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ସ୍କିମ୍, ଯେଉଁଟା କିଷାନ ଯୋଜନା ବୋଲି ଆମେ ସମସ୍ତେ ଜାଣୁ, ତାର 8.5 କରୋଡ଼ ଲୋକଙ୍କୁ ସେ ଦେଉଛି। ପ୍ରାୟ 8 କୋଟି ଲୋକ ପାଉଛନ୍ତି, ଯେଉଁଟାକି ଏକାଥରକେ ପେମେଣ୍ଟ ହେଇପାରୁଛି। କିନ୍ତୁ ସୁଭଦ୍ରା ଯୋଜନାରେ ଯେଉଁଟାକି ଆମର ଅଛି, ତାର କେତେ କମିଟମେଣ୍ଟ କରିଛନ୍ତି, 1 କୋଟି ଲୋକଙ୍କୁ ଦେବେ ବୋଲି କମିଟମେଣ୍ଟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 80 ଲକ୍ଷ ଲୋକ ପାଇଛନ୍ତି, ମହିଳା ପାଇଛନ୍ତି, ଯେଉଁଟାକି 3ଟା ପର୍ଯ୍ୟାୟରେ ଦେଉଛନ୍ତି। ସେ ଚାହିଁଲେ ମଧ୍ୟ ସରକାର ଏକାଥରକ ଦେଇପାରନ୍ତି, ଏକାଥରକ ଦେଇପାରୁନାହାନ୍ତି। କ'ଣ ପାଇଁ? ଆପଣମାନେ ମୋର ପ୍ରଥମ ଭିଡ଼ିଓ ଦେଖିଥିବେ, ମୁଁ ଆପଣମାନଙ୍କୁ ଡିକ୍ଲାରେସନ୍ କରିଥିଲି ଯେ ଆପଣ ଯେଉଁ ହିସାବରେ ମାନେ ମହିଳାମାନଙ୍କୁ ଟଙ୍କା ମିଳିବ, ସେହି ହିସାବରେ ବଜେଟରେ ଟଙ୍କା ପାସ୍ ହେଇନାହିଁ। ଇଏ ତ ଗୋଟେ ପ୍ରକାର ଠିକ୍ କଥା। ଆଉ ଗୋଟେ ପ୍ରକାର ହେଲା, ଏବେ ଦେଖିଛନ୍ତି ବହୁ ଲୋକଙ୍କର ମାନେ ଡିଫଲ୍ଟ ଦେଖାଉଛି। ଡିଫଲ୍ଟ କ'ଣ ଦେଖାଉଛି? ଫିଲ୍ଡ ଭେରିଫିକେସନ୍। ଆପଣମାନଙ୍କୁ ମଧ୍ୟ ମୁଁ କହିବି, ଯେଉଁମାନଙ୍କର KYC ହେଇନାହିଁ କ'ଣ କରିପାରିବେ, ଆଉ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ତା ବିଷୟରେ ବି କହିବି, ମାନେ ଅପେକ୍ଷା କରନ୍ତୁ। ଦେଖ, ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିଲା, ସମସ୍ତଙ୍କୁ ମିଳିଗଲା, ରାସନ କାର୍ଡ଼ ଥାଉ କି ନଥାଉ। କିନ୍ତୁ ଏବେ ଯେତିକି ଲୋକଙ୍କର ପେଣ୍ଡିଂ ଅଛି, ଦେଖିବେ ସେମାନଙ୍କର ରାସନ କାର୍ଡ଼ ନାହିଁ। ପ୍ରାୟତଃ ଏମିତି ନୁହଁ କି ରାସନ କାର୍ଡ଼ ଯାହାର ନାହିଁ ତାର ମିଳିଯାଇଛି, କି ଯାହାର ଅଛି ତାର ମିଳିନି। ଏମିତି ଲୋକ ବି ଅଛନ୍ତି, ସେମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ବହୁତ ଲୋକ ବି ଏମିତି ବି ଅଛନ୍ତି। କିନ୍ତୁ ଏବେ ଚାଲିଛି କ'ଣ? ଫିଲ୍ଡ ଭେରିଫିକେସନ୍। ଏବେ ବି ତାର ନୋଟିଫିକେସନ୍ ଆସିସାରିଛି। ଆପଣମାନଙ୍କୁ ବି ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି, ତାର ନୋଟିଫିକେସନ୍ ଅଛି କ'ଣ କ'ଣ ସେ ଫିଲ୍ଡ ଭେରିଫିକେସନ୍ କରିବେ। ଏଥିରେ ପୁରା କମ୍ପଲସରି ଲେଖାଯାଇଛି ସମସ୍ତଙ୍କର ବାୟୋମେଟ୍ରିକ୍ ହେବା ଦରକାର। ସରକାରଙ୍କ କହିବା ହିସାବରେ ଯଦି କୌଣସି ଲୋକର ରାସନ କାର୍ଡ଼ ନାହିଁ, ସେ ପାଇବାକୁ ହିତାଧିକାର ଯୋଗ୍ୟ ନୁହେଁ। କ'ଣ ପାଇଁ? ତାର ବାୟୋମେଟ୍ରିକ୍ ହେଇନାହିଁ। ଆପଣମାନେ ଜାଣିଥିବେ ଏବେ କିଛି ଦିନ ହେଲା ଆମର ରାସନ କାର୍ଡ଼ KYC ହୋଇସାରିଛି। ସେଥିପାଇଁ ଲୋକମାନେ ଯଦି ସୁଭଦ୍ରାରେ ଯଦି କୌଣସି ମହିଳା KYC କରିନାହାନ୍ତି, ସେଥିପାଇଁ ମୁଁ ତାଙ୍କ ଟଙ୍କା ପଳେଇ ଆସିଛି, କାହିଁକିନା ସେମାନେ ଅଲରେଡ଼ି KYC କରିଛନ୍ତି। ସରକାରଙ୍କ ମତ ହିସାବରେ ଆପଣ ସୁଭଦ୍ରା ଯୋଜନାରେ KYC ନ କରିବେ ଠିକ୍ ଅଛି, କିନ୍ତୁ ଯେକୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ KYC କରିଥିବା ଦରକାର। ଯେମିତି ଆମର ରାସନ କାର୍ଡ଼ KYC ହେଉ, ଯେଉଁଟା NFS ହେଉ କିମ୍ବା SFS, ସେଇଥିରେ KYC କରିଥିବା ହେଉ, କିମ୍ବା ଆମର PM କିଷାନରେ KYC କରିଥିବା ହେତୁ, କିମ୍ବା ଆମର ଯେଉଁ PM ବିଶ୍ୱକର୍ମା ଯୋଜନା ବି ବାହାରିଥିଲା, ଆପଣ ବହୁତ ମହିଳା ସେଥିରେ ବି କରିଛନ୍ତି KYC, ସେଇଥିରେ KYC କରିଥିବେ, କିମ୍ବା ଆମର କାଳିଆ ଯୋଜନା ଯେଉଁଟା ଏବେ CM କିଷାନ, ସେଇଥିରେ KYC କରିଥିବା ଦରକାର। ଯଦି ଏଥିମଧ୍ୟରୁ କୌଣସିଥିରେ ବି ଆପଣ KYC କରିଛନ୍ତି, ତା ବାଦ ଯଦି ସୁଭଦ୍ରାରେ KYC କରିନାହାନ୍ତି, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଯେଉଁ ଲୋକ ବଳକା ପଡ଼ିଛନ୍ତି, ସେମାନେ ନା ତାଙ୍କର ରାସନ କାର୍ଡ଼ ଅଛି, ନା PM କିଷାନରେ KYC କରିଛନ୍ତି, ନା କାଳିଆ ଯୋଜନାରେ KYC କରିଛନ୍ତି, ନା PM ବିଶ୍ୱକର୍ମାରେ KYC କରିଛନ୍ତି। ସେଥିପାଇଁ ତାଙ୍କର ହୋଲ୍ଡ ହେଇକି ଅଛି। ଆହୁରି ମଧ୍ୟ ବହୁତ ଗୁଡ଼ିଏ କାରଣ ଅଛି, ଯେଉଁଟାକି ଆମର ଫିଲ୍ଡ ଭେରିଫିକେସନ୍ ବି ରିଜେକ୍ଟ ହେଇଛି ଲୋକଙ୍କର, ସେମାନେ ମଧ୍ୟ ପୁନରାବୃତ୍ତି ବି ଯାଞ୍ଚ ଚାଲିଛି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଅପେକ୍ଷା କର, କାହିଁକିନା ସରକାର ଏମିତି ବି ରୁଲ୍ ବାରମ୍ବାର ଚେଞ୍ଜ କରୁଛନ୍ତି, ବି ଜାଣି ହେଉନାହିଁ। ସେଥିପାଇଁ ଅପେକ୍ଷା କର। ଏବେ ତ ଦେଖିବାକୁ ଗଲେ NSC ଆଉ ମ୍ୟୁନିସିପାଲିଟି ଏରିଆରେ ବି ଭେରିଫିକେସନ୍ ଆରମ୍ଭ ହେଇଗଲାଣି, କିନ୍ତୁ ବ୍ଲକ ଲେଭଲ, ପଞ୍ଚାୟତ ଲେଭଲରେ ତାହା ଏବେ କିଛି ଦିନ ମଧ୍ୟରେ 2-3 ଦିନ ଭିତରେ ଆରମ୍ଭ ହେଇଯିବ। ଅପେକ୍ଷା କର, ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ। କିଛି ବେଷ୍ଟ ହେବା ଦରକାର ନାହିଁ। ଯାହା ବି ଗୋଲମାଲ ହେଉଛି ହଉ, କିନ୍ତୁ ଆପଣ ଯଦି ସଠିକ୍ ହିତାଧିକାରୀ, ନିଶ୍ଚିତ ଆପଣମାନଙ୍କୁ ଟଙ୍କା ମିଳିବ।